ନିତାଇ ଗୌର ହରିବୋଲ। ଆଜି ଶ୍ରୀପାଦ ବାବାଙ୍କର ଲୀଳା ମାଧୁରୀରେ ଗୋଟେ ପଙ୍କ୍ତି ଆପଣମାନଙ୍କୁ ଶୁଣାଉଛି। ଥରେ ଶ୍ରୀପାଦ ବାବା ମାଳ ମଠରେ ଥାଆନ୍ତି। ଜଣେ ମୁସଲମାନ ଭକ୍ତ ଆସି ପହଞ୍ଚିଲେ। ଗୁରୁ ମହାରାଜ ଶିଷ୍ୟମାନଙ୍କୁ କହିଲେ, "ଆରେ, ଆମ୍ବ ଆଣି ତାଙ୍କୁ ଦେଇଦିଅ ପ୍ରସାଦ କରି।" ମୁସଲମାନ ଭକ୍ତ ଜଣକ ମନା କଲେ, କହିଲେ, "ନାଇଁ ନାଇଁ, ମୁଁ ଭୋଗ ପାଏ ନା।" ସେଠୁ ଗୁରୁ ମହାରାଜ କହିଲେ, "ହଉ, ଠିକ୍ ଅଛି, ବଗିଚାରେ ଦୁଇଟି ଆମ୍ବ ନେଇକି ଆସ।" ସେଠୁ ଭକ୍ତ ଦୁଇଟା ଆମ୍ବ ନେଇ ଆସିଲେ। ତାଙ୍କରି ସାମ୍ନାରେ ଛୁରୀଟିଏ ବି ଆସିଲା। ଗୋଟିଏ ଆମ୍ବକୁ ଦୁଇ ଦୁଇ ଫାଳ କରାଗଲା। ମୁସଲମାନ ଭକ୍ତ ଜଣକ ଯେତେବେଳେ ସେ ଆମ୍ବକୁ ଖାଇବାକୁ ପାଟି ପାଖକୁ ନେଇଛନ୍ତି, ଗୋଟିଏ ପାଖରେ ବେଲପତ୍ର, ଗୋଟିଏ ପାଖରେ ତୁଳସୀ ପତ୍ର। ଆଶ୍ଚର୍ଯ୍ୟ ହେଇଗଲେ ମୁସଲମାନ ଭକ୍ତ, ଇଏ କୋଉ ପ୍ରକାର ସାଧୁ? ମନ୍ଦିରରେ ଗଛକୁରୁ ଛିଣ୍ଡା ହେଇକି ଆମ୍ବ ଆସିଲା, ତାଙ୍କ ସାମ୍ନାରେ କଟା ହେଲା, କିନ୍ତୁ ଗୋଟିଏ ଫାଳରେ ହେଉଛି ବେଲପତ୍ର, ଗୋଟିଏ ପାଖରେ ହେଉଛି ତୁଳସୀ ପତ୍ର। ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। କେବଳ ଗୁରୁ ଚରଣରେ ନିଷ୍ଠା ଆଉ ଭକ୍ତି। ମୁସଲମାନ ଭକ୍ତ ଆଖିରୁ ତାଙ୍କ ଲୁହ ଝରି ଆସିଲା। ଏ ଗୁରୁଙ୍କୁ ମୁଁ ପରୀକ୍ଷା କରିବାକୁ ଆସିଥିଲି, କିନ୍ତୁ ଇଏ ଜଣେ ମହାନ ସନ୍ଥ ଆଉ ଜଗତର ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେଇଦିନ ଠାରୁ ସେ ମୁସଲମାନ ଭକ୍ତ ପ୍ରତିଦିନ ଆସି ଶ୍ରୀପାଦ ବାବାଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କ ଆଶ୍ରମରେ ରହି ତାଙ୍କ ଗୁଣଗାନ ଶୁଣନ୍ତି। ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ।